ଗୋପାଳ ବନ୍ଧୁ ତାଙ୍କୁ ଟିକେ ଗରମ ପାଣି ଦେଲେ ତାଙ୍କ ଜିଭ ଟାଣ ହେଇଯାଇଥାନ୍ତା, ନରମ ହେଇଗଲାଣି। ସେ ଖାଲି ଏଇ ଯୋଉ ଦାମିକିଆ ଛତୁ ଖାଇ ଚିକଣ ମୁହଁ ଦେଖେଇବା ପାଇଁ, ଦାଢ଼ି ଚିକଣ ଦେଖେଇବା ପାଇଁ 7 ଲକ୍ଷ ସେ ଛତୁ କେଜି ଅଷ୍ଟ୍ରେଲିଆରେ ହଉଛି। ହା, ଦେଶଟା ଏଇୟା ପବ୍ଲିକ ମନି ଏଇଭଳିଆ ବ୍ୟବହାର ହବ? ଗୋଟେ କଥା, ମହାନ ନେତା ଆମର ଫ୍ରିଡମ୍ ଫାଇଟର ଗୋପବନ୍ଧୁ ଦାସ, ତମେ ଗୋପାଳ ଦାସ କହିବ, ଉପହାସ୍ୟ କରିବ, ଏଗୁଡ଼ାକ ଅନୁଚିତ। ମୋଦି ଏଭଳିଆ ଭୁଲ କରନି, ତମେ ବାଉଳି ଗଲଣି, ତମେ ବାଉଳା ହେଇଗଲଣି। ଆ ତାଙ୍କୁ ଇଏ ଓଡ଼ିଆ ଯେ ସାମଲ ଫାମଲ କହିଥିବେ, ଯାହା ସେ ସେୟା କହିଲେ ନା ଆଉ, କିନ୍ତୁ ଇଏ ନ କହିଥିଲେ ସେ କେମିତି ଜାଣିବେ? ସେ ବାଉଳାରେ କହିଦେଲେ ଭୋଳ ହେଇଗଲେଣି, ସେ ବାଉଳିଲେଣି ଖାଲି। ମୋଦି ଏଇନା ପୁରା ବାଉଳିଲେଣି, ତାଙ୍କର ଦେଖିଲେଣି ଚାରିଆଡ଼େ କ'ଣ ଖାଲି ଦେଖାଗଲାଣି, କ'ଣ ହବ ମୋ ଅବସ୍ଥା, ସେ ପାଗଲ ଭଳିଆ ହେଲେଣି, ଇଆଡ଼ୁ ସବୁ ଷ୍ଟେଟମେଣ୍ଟ ଦେଲେଣି। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।